ସେ ସମୟ ନିଅନ୍ତୁ ବୋଲି ସମୟ ଆମେ ଚାହୁଁଛୁ ଆଉ ଆମର ଯେଉଁ ପାଖ ରହୁଛୁ ବା ଆମର ଯେଉଁ ମୌସମ ହେଲ ସେ ଆମର କି ଧ୍ୟାନ ରଖି ପଡ଼ୁଛେ ସେଇ ହିସାବରେ ଏକାରେ କରାଯାଏ ଯେତେଟା ବି ସୁଲଭ ଟିମ୍ ଆହେ ତୋ ମାନକେ କିଛି ନା କିଛି ପ୍ରାଇଜ୍ ଦେବା ଯାଇ ଆମର କମିଟି ତରଫରେ ରଖା ଯାଏ ତ ପ୍ଲେୟାର ଭାଇ ମାନକେ ବି ଅନୁରୋଧ ଆହେ ତୋ ପର ନା ଯା ତୋ ପର ରହ ତାପରେ ଆମର ବି ଚାଲ ଆଇପିଏଲ ଫାଇନାଲ ତ ଚାଲ ସେଇଟା ଟିମ୍ ଆମର ଯେ ବି ଆହେ ଯେଉଁ ଯେଉଁ ଟିମ୍ ଆହେ ଫାଷ୍ଟ ଟିକେ ସେକେଣ୍ଡ ଆମେ ତୁମକୁ ଆମେ ବଧାଇ ଦେଉଛୁ ଆଠଟା ଖେଳ ସାତଟି ତରଫରେ ଖେଳ ବହୁତ ଅଂଶ ଲାଗେ ତୁମକୁ ସ୍ୱାଗତ ବା ସମାଧାନଗର ପରବ ଚାଲୁ ଆହେ ଚାଲି ଭାଇ ତୁମକୁ ଉତ୍ସାହିତ କରି ଚାହିଁ ଯେ ଆମର ଭାଇ ମାନ ମୈଦାନରେ ବା ଆମର ସୀମାରେ ଯେଉଁକି ଆମର ସୈନିକ ମାନେ ଲଢ଼େଇ ଲେଖେ ନାହିଁ ମୈଦାନରେ ଦେଖି ଠିକ ଏକା ଦୁଷ୍ଟ ଗାଡ଼ି ଆମେ ଆଉ ଆମରେ ମାନଙ୍କର ଶୁଭକାମନା ଜଣାଏ ଆଉ ଶୁଭେଚ୍ଛା ଦେଇକର ଆମରେ ମାନଙ୍କେ ମୌକା ଦେଇଏ ଘର ମାନଙ୍କର ତ ମେହନତ ଆହେ ତୁମକୁ ନିହାତି ଆମେ ତୁମମାନ ଉତ୍ସାହିତ କରବ ଆଉ ମୋତେ ଶୁଭେଚ୍ଛା ଦେବ ଏ ଆମର ମାନଙ୍କର ତୁମମାନଙ୍କେ ରୋଡ଼ ମୋତେ ଦୃଷ୍ଟି ଆଏ ବହୁତ ବହୁତ ଧନ୍ୟବାଦ ଆମର ବାଜା ଭାଇ ତଥା ଆମର।